ନମସ୍କାର। ଆଜି ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି, ନିର୍ବାଚନ ପୂର୍ବରୁ ବିଜେପି ଆନାଉନ୍ସ କରିଥିଲା ଯେ ଯଦି ବିଜେପି ଓଡ଼ିଶାରେ ସରକାର ଗଠନ କରେ, ତେବେ ଓଡ଼ିଶାରେ ପ୍ରତ୍ୟେକ ଚାଷୀକୁ ଧାନ ବିକ୍ରୟ ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଦିଆହେବ। ତ ଆଜି ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବିଜେପି ସରକାର ଗଠନ କରିସାରିଛି ଆଉ ଇତିମଧ୍ୟରେ କେନ୍ଦ୍ର ସରକାର ଧାନର ଏମ୍ଏସ୍ପିକୁ 2300 ଟଙ୍କା ବୃଦ୍ଧି କରିଛି ଏବଂ କଥା ଅନୁଯାୟୀ ବିଜେପି ତା ମ୍ୟାନିଫେଷ୍ଟୋରେ କହିଥିଲା ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିବ ବୋଲି। ତ ଆଜି, ଗତକାଲି କେନ୍ଦ୍ର ଡିକ୍ଲେୟାର କଲା ପରେ ଗତକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଛି ଯେ ଚାଷୀମାନଙ୍କୁ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଓଡ଼ିଶା ଏକ ଚାଷୀବହୁଳ ରାଜ୍ୟ। ଓଡ଼ିଶାରେ 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ କିଣାବିକା ଓଡ଼ିଶା ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବିଜେପି ତା ମ୍ୟାନିଫେଷ୍ଟୋରେ ଯାହା ବି କିଛି ପ୍ରତିଶ୍ରୁତି ଦେଇଥିଲା, ତାହାକୁ ସେ ଧୀରେ ଧୀରେ ପୂର୍ଣ୍ଣାଙ୍ଗ କରୁଛି। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ତାପରେ ଧାନ କୁଇଣ୍ଟାଲ ପିଛା 3100 ଏବଂ ଆଗାମୀ ଦିନରେ ଯାହା ବି କିଛି ମ୍ୟାନିଫେଷ୍ଟୋରେ ସେ ପ୍ରତିଶ୍ରୁତି ଦିଆହେଇଥିଲା, ତାହାକୁ ଶ୍ରୀ ମୋହନ ଚରଣ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ତାହାକୁ ଧୀରେ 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 କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପୂର୍ଣ୍ଣ କରାଯିବ। ହଁ, ଆଉ ଗୋଟେ କଥା କହିବି ଯେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ସରକାର ତାର ବଜେଟ୍ ପ୍ରସ୍ତୁତ ପାଇଁ ସାଧାରଣ ଲୋକଙ୍କର ମତାମତ ଲୋଡ଼ିଛନ୍ତି, ତାହା ବି ସୋସିଆଲ ମିଡ଼ିଆ ମାଧ୍ୟମରେ। ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ମେସେଜ, ଇମେଲ ମାଧ୍ୟମରେ ଆମେ ଆମର ବଜେଟ୍କୁ କିପରି ଭାବେ ସୁଧାର କରିପାରିବା ଏବଂ ବଜେଟ୍କୁ କିପରି ଭାବରେ ସାଧାରଣ ଲୋକଙ୍କ ପାଇଁ ସ୍ୱାବଲମ୍ବୀ କରିପାରିବା, ସେଥିଲାଗି ଶ୍ରୀ ମୋହନ ଚରଣ ମାଝୀ ଆମକୁ ଏବଂ ସାଧାରଣ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ତ ଏଇଟା ଗୋଟେ ଭଲ କଥା ଯେ ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ସିଏ ଲୋକଙ୍କ ସହିତ ରହି ଲୋକଙ୍କୁ ନେଇ କାମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଭଲ କଥା। ସେ ଯାହା ବି ହଉ, ଶ୍ରୀ ମୋହନ ମାଝୀ କହିଛନ୍ତି ଯେ ଯୋଉମାନେ ଆମ ବଜେଟକୁ ଭଲ କରିବା ପାଇଁ ମତାମତ ଦେବାକୁ ଚାହୁଁଛନ୍ତି, ତ ସେମାନେ ନିଜର ମତାମତ ହ୍ୱାଟ୍ସଆପ୍ ଜରିଆରେ ଏବଂ ଇମେଲ ମାଧ୍ୟମରେ ଦେଇପାରିବେ। ଯେଉଁମାନେ ବଜେଟ୍ ପାଇଁ ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଦେବାକୁ ଚାହୁଁଛନ୍ତି ନିଜର ମତ, ତ ନମ୍ବର ହେଉଛି 9438161111 ଏବଂ ଯେଉଁମାନେ ଇମେଲ ଆଇଡି ଜରିଆରେ ଦେବାକୁ ଚାହୁଁଛନ୍ତି, odisha.budget.gov.inରେ ନିଜର ମତ ଦେଇପାରିବେ। ଯେହେତୁ ପୁରୁଣା ସରକାର ଆଉ ନାହିଁ, ଏହା ଏକ ସ୍ୱଚ୍ଛ ଏବଂ ସଶକ୍ତ ସରକାର ଗଠନ କରିବା ପାଇଁ ନିଜର ମତାମତ ଦିଅନ୍ତୁ। ଫଳରେ ଆମେ ଏକ ଭଲ ବଜେଟ୍ ପ୍ରସ୍ତୁତ କରିପାରିବା, ଯାହାକି ସବୁ ବର୍ଗର ଲୋକଙ୍କ ପାଇଁ ସହାୟକ ହେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।